ଥରକର କଥା, ସିଲମ୍ପୁର ଗାଁରେ ମହେଶ ଆଉ ତାଙ୍କ ସ୍ତ୍ରୀ ଶାରଦା ରହୁଥିଲେ। ତାଙ୍କର ଗୋଟିଏ ପୁଅ ବି ଥିଲା, ତା ନାଁ ଥିଲା ଅରବିନ୍ଦ। ସମସ୍ତେ ଖୁସିରେ ନିଜର ଜୀବନକୁ ଚଳଉଥିଲେ। ଆରେ କେତେ ବଡ଼ ହେଇଗଲାଣି ରେ ଆମର ପୁଅ, ମୁଁ ଶୁଣିଲି ତୁ ବହୁତ ଚତୁର ହେଇଗଲୁଣି। ହଁ, ମୁଁ ସବୁବେଳେ କ୍ଲାସରେ ଫାର୍ଷ୍ଟ ହୁଏ। ଅରବିନ୍ଦ, ତୁ ହାୟର ଷ୍ଟଡିଜ୍ ପାଇଁ ଅପା ଘରେ ଯାଇକିରି କରିବୁ, ସେଇଠି ଭଲ କଲେଜରେ ପଢ଼ିବୁ, ହେଲା? ମୁଁ ବ୍ରାଉନିକୁ ନିଜ ସହିତ ନେଇକି ଯାଇପାରିବି? ନାହିଁ ଲୋ ପୁଅ, ବ୍ରାଉନି ଏଇଠି ହିଁ ରହିବ। ସିଏ ଯଦି ତୋ ସହିତ ତୋ ପାଖରେ ଗଲା ତ ତୁ ପାଠ ପଢ଼ିପାରିବୁନି। ତୁ ଛୁଟିରେ ଯେତେବେଳେ ଘରକୁ ଆସିବୁ ସେତେବେଳେ ବ୍ରାଉନି ସହିତ ଖାଲି ଖେଳିବୁ, ହେଲା? ବୁଝିଲୁ? ଆଜିଠୁ ଅରବିନ୍ଦ ଆମ ସାଙ୍ଗରେ ରହିବ, ନିଜ ରୁମ୍କୁ ନେଇଯା। କିଛି ଦିନ ପରେ ଅରବିନ୍ଦର ଆଡମିସନ କାର୍ତ୍ତିକର ସ୍କୁଲରେ ହେଇଗଲା। ଦୁଇ ଛୁଆ ମନ ଧ୍ୟାନ ଦେଇ ପଢ଼ୁଥିଲେ। ଏହିଭଳି ବହୁତ ବର୍ଷ ବିତିଗଲା। ଗୋଟିଏ ଦିନ, ଅଜିତ ଶୁଣ ନା, ବହୁତ ଦିନ ହେଇଗଲାଣି ନିଜ ଛୁଆ ସହିତ ଦେଖା ହେଇନୁ, ତମେ କୁହ ନା ସେ ଟିକେ ଏଠିକି ଆସି ଦେଖା କରୁ। ଠିକ ଅଛି, ଚାଲ ତାକୁ କଲ କରିବା। ହ୍ୟାଲୋ। ହଁ ବାପା। ଆରେ ବାପା, କେମିତି ଅଛୁ ଲୋ? ତୋ ବୋଉ କହୁଥିଲା ତୋ ବିଷୟରେ, ସେ ଚାହୁଁଛି ଟିକେ ଆସିକି ଆମ ସହିତ ରହ। ହଉ ବାପା, ମୁଁ କମ୍ପାନୀରେ ଆଜି ଛୁଟି ପାଇଁ ଆପ୍ଲାଏ କରିଦେବି, ହେଲା? ଠିକ ଅଛି। କିଛି ଦିନ ପରେ ଅରବିନ୍ଦ କାହାକୁ କିଛି ନ କହି ଘରେ ଯାଇ ପହଞ୍ଚିଗଲା। ବୋଉ, ଅରବିନ୍ଦ ତୁ ତୁ ଏଠି? ବାବାରେ କହିଲୁନି ତୁ ଆସୁଛୁ, କେତେ ବଡ଼ ହେଇଗଲାଣି ମୋର ପୁଅ। ତୁ ଆସିବା ଆଗରୁ ମତେ କହିଲୁନି? ହଁ, ତତେ ନବା ପାଇଁ ଆସିଥାନ୍ତୁ। ହଁ, ଯଦି କହିଦେଇଥାନ୍ତି ତ ତମମାନଙ୍କୁ ମୁଁ ସରପ୍ରାଇଜ୍ କେମିତି ଦେଇଥାନ୍ତି। କେତେ ବଡ଼ ହେଇଗଲାଣି ମୋ ପୁଅ, ହାତ ମୁହଁ ଧୋଇଦେ, ମୁଁ ତୋ ପାଇଁ ଖାଇବା ଲଗଉଛି। ତେବେ ତାଙ୍କ ଘର ସାମ୍ନା ଦେଇ ଗୋଟିଏ ବାଛୁରୀ ଜଙ୍ଗଲ ଦୌଡ଼ିକି ଯାଉଥିଲା। ଏଇଠି ଜଙ୍ଗଲ ଟିକେ ବଢି ଯାଇଛି ନାଇଁ, ସେଇଥିପାଇଁ ଲୋକମାନେ ଡରୁଛନ୍ତି ଜଙ୍ଗଲ ପାଖରେ ଯିବା ପାଇଁ। କିନ୍ତୁ ଯେତେବେଳେ ମୁଁ ରହୁଥିଲି ସେତେବେଳେ ତ ଏମିତି ଜଙ୍ଗଲ ନଥିଲା, ତ ଏମିତି ଜଙ୍ଗଲ ଆସିଲା କେମିତି? ଆଉ ସେମାନେ କୋଉ ଜଙ୍ଗଲ ବିଷୟରେ କଥା ହଉଛନ୍ତି? ନାଇଁ ପୁଅ, ସେ କୋଉ ଜଙ୍ଗଲୀ ଯିବ ପାଇଁ ଡରୁନି, ସେଇ ଭୂତିଆ ଜଙ୍ଗଲ ପାଇଁ ସେଠିକି ଡରୁଛି। ସେଇଠି ଗୋଟିଏ ରାକ୍ଷସ ରୁହେ, ଜଙ୍ଗଲ ସକାଳେ କୁଆଡ଼େ ଯେମିତି ହଜିଯାଏ, ଆଉ ସନ୍ଧ୍ୟା ହେଲେ ପୁଣି ଫେରି ଆସେ ତା ଜାଗାକୁ। ଆରେ ବୋଉ, ଏସବୁ କ'ଣ କହୁଛୁ ତୁ? ଜଙ୍ଗଲଙ୍କ ନିଜ ଜାଗାରୁ ଗାୟବ ହେଇପାରେ କି? ଆଚ୍ଛା ଛାଡ଼, ମତେ କହ ବ୍ରାଉନି କୋଉଠି ଗଲା? ପୁଅ, ସେ ଜଙ୍ଗଲକୁ ଚାଲି ଯାଇଥିଲା, ତାର ଆମେ ବହୁତ ଅପେକ୍ଷା କଲୁ, ଆଉ କିନ୍ତୁ ସିଏ ଜମାରୁ ଫେରିବିଲାନି। କ'ଣ, ତମେ ସମସ୍ତେ ମତେ କହିଲଣି କ'ଣ ପାଇଁ? ଆମେ ଚାହୁଁନଥିଲୁ ତୋ ପାଠପଢ଼ାରେ କିଛି ତୋର ଅବହେଳା ହେଉ, ସେଇଥିପାଇଁ ଆମେ ଏଇ କଥାଟା ଲୁଚେଇଲୁ। ଏହାପରେ ଅରବିନ୍ଦ ଚିନ୍ତା କରୁଥିଲା, ତା ମୁନରେ ଯେମିତି ବହୁତ ସାରା ପ୍ରଶ୍ନ ଉଙ୍କି ମାରୁଥାଏ। ତାପର ଦିନ ଅରବିନ୍ଦ ନିଜ ପୁରୁଣା ସାଙ୍ଗମାନଙ୍କ ସହ ଦେଖା କରିବାକୁ ଗଲା। ଆରେ ମୋ ଭାଇ ଅରବିନ୍ଦ, କେମିତି ଅଛୁ ଲୋ ସାଙ୍ଗ? ମୁଁ ତ ଭାବିଥିଲି ତୁ ଆମକୁ ଭୁଲି ଯାଇଛୁ, ଆଉ ତୋ ଗାଁ ଅଛି ଭୁଲି ଯାଇଛୁ। ଆବେ ନାହିଁ ବେ, ଫାର୍ଷ୍ଟରେ ପାଠ ପଢ଼ିଲି, ତାପରେ ଜବ୍। ଆଚ୍ଛା ସେସବୁ ଛାଡ଼, ଆମ ସାଙ୍ଗ ଗ୍ରୁପ୍ କୁଆଡ଼େ ଗଲା? ଆରେ ଚଲ, ମୁଁ ବି ତାଙ୍କ ପାଖକୁ ହିଁ ଯାଉଥିଲି, ଆମେ ସାଙ୍ଗ ହେଇକି ସେଇଠି ଯିବା। ଆରେ ଦେଖ ଦେଖ, କିଏ ଆସିଛି ଗାଁରେ? ଆବେ ଅରବିନ୍ଦ, ଆରେ ମୋ ଭାଇଲ, କେତେ ଦିନ ପରେ ଫେରିଛୁ ବେ, ତତେ ତ ଦେଖିକି ମତେ ଭାରି ଖୁସି ହଉଛି ରେ। ଆରେ ଦେଖ ଦେଖ, ସମସ୍ତେ କିଏ ଆସିଛି? ଅରବିନ୍ଦ। ହଁ ଭାଇମାନେ, ବହୁତ ଦିନ ହେଇଯାଇଥିଲା, ଦେଖା ହେଇନଥିଲି, ସେଥିପାଇଁ ଆସିଲି। ଆଚ୍ଛା ଛାଡ଼, ମତେ କୁହ ଲୋକମାନେ ଏତେ ଜଙ୍ଗଲରେ କାହିଁ ଡରୁଛନ୍ତି? ଆରେ ଭାଇ, କ'ଣ ଆଉ କହିବି ତତେ, ତୋ ଯିବା ପରେ ଏଇଠି ଗୋଟେ ସାଧୁ ବାବାଡ଼େ ଆସିଥିଲେ, ସେ ଜଙ୍ଗଲରେ ତପସ୍ୟା କରୁଥିଲେ ବେ। ବହୁତ ବର୍ଷ ତପସ୍ୟା କରିବା ପରେ ସେ ସାଧୁ ବାବା ଉପରେ ମାଟି ଜମିଗଲା, ଆଉ ଗାଁର କିଛି ଲୋକମାନେ ମାଲ ପିଇକି ସେଇଠି ଡଣ୍ଡାରୁ ପିଟିଦେଲେ, ଆଉ ବାବାଙ୍କର ତପସ୍ୟା ଭାଙ୍ଗିଗଲା। ସିଏ ହେବି ରାଗିଗଲେ ବେ, କାହିଁକିନା ବାବାଙ୍କ ଖଣ୍ଡିଆ ହେଇଯାଇଥିଲା, ଆଉ ସିଏ ରାଗିକିରି ଅଭିଶାପ ଦେଇଦେଲେ ଗାଁକୁ ଆଉ ଗାଁ ଲୋକମାନଙ୍କୁ। ଆଉ କହିଲେ ଗାଁର କିଏ ବି ଲୋକ ଯଦି ଜଙ୍ଗଲ ଭିତରେ ଥରେ ବି ଗଲା, ସିଏ କେବେ ବି ଆଉ ଫେରିକିରି ଆସିବନି। ତାପରେ ଯେଉଁ ଲୋକମାନେ ଜଙ୍ଗଲ ଭିତରକୁ ଗଲେ ସେମାନେ ଆଉ ଫେରିକି ଆସିଲେନି,
ଆଉ ଯେଉଁମାନେ ନ ଜାଣିକିରି ଗଲେ ନା ସେମାନେ ବି ଆସିଲେନି କାରଣ ଅଭିଶାପ ସେଇଟା ତ କେବେ ବି ସରେନି ନା। ଏହାପରେ ରବି ଅରବିନ୍ଦଙ୍କୁ ଅଭିଶାପଟା କେମିତି ଛାଡ଼ିବ ବୋଲି ରାସ୍ତା କହିଲା। ହଁ ଚାଲ ସାଙ୍ଗମାନେ ମୁଁ ଏବେ ଘରକୁ ଯାଏ, ବୋଉ ମୋ ପାଇଁ ଅପେକ୍ଷା କରୁଥିବ। ଏହାପରେ ଅରବିନ୍ଦ ଘରକୁ ଚାଲିଗଲା ଆଉ ସେ ସେହି ରାସ୍ତା ଦେଇକି ଗଲା ଯେଉଁଠି ସେ ଜଙ୍ଗଲ ଆରମ୍ଭ ହେଉଥିଲା। କିନ୍ତୁ ତାକୁ କୌଣସି ଜଙ୍ଗଲ ହିଁ ଦେଖାଯାଉନଥିଲା, ସେଥିପାଇଁ ଘରକୁ ଚାଲିଗଲା ଆଉ ରାତି ହେବାର ଅପେକ୍ଷା କଲା। ରାତି ହେବା ପରେ ସେ କାହାକୁ କିଛି ନ କହି ଜଙ୍ଗଲ ଆଡ଼କୁ ଧୀରେ ଧୀରେ ଚାଲିଗଲା। ସେ ଯେମିତି ହିଁ ଜଙ୍ଗଲ ପାଖରେ ପହଞ୍ଚିଲା, ଇଏ କ'ଣ ଦିନବେଳେ ତ ଏଇଠି କୌଣସି ଜଙ୍ଗଲ ନଥିଲା, ତ ରାତିରେ ଏଇଠି ଜଙ୍ଗଲ କେମିତି ଆସିଗଲା? ଦେଖ ଏଠି କିଏ ଆସିଛି, ତୁ ଏଠି କାହିଁକି ଆସିଛୁ ଲୋ କହ ମତେ। ଆରଥର ତୁ ପଚାରିଥିଲୁ ନା, ଏଥର ମୁଁ ପଚାରିବି। ନା ମୁଁ ପଚାରିବି। ନା ମୁଁ। ନା ମୁଁ। ନା ମୁଁ। ଦୁଇ ଜଣ ଲଢ଼େଇ କରୁଥିଲେ। ସେଇ ଦୁଇ ଜଣଙ୍କ ଲଢ଼େଇ ଦେଖିକି ଚୁପଚାପ ଅରବିନ୍ଦ ଆଗକୁ ବଢ଼ୁଥିଲା, କିନ୍ତୁ ହଠାତ୍ ଦୁଇ ଭୂତ ସେଇଠି କହିଲେ, କୋଉଠି ଯାଉଛୁ ରେ ତୁ, ବଞ୍ଚିବାକୁ ଚାହୁଁଛୁ, ତତେ ବି ଆମେ ନିଜ ସହିତ ନବୁ, ଆଉ ତାପରେ ତତେ ବି ଆମର ସେବା କରିବାକୁ ପଡ଼ିବ, ଯେମିତି ଏଇଠି ଆସିଥିବା ବାକି ଲୋକମାନେ କରୁଛନ୍ତି। ଅରବିନ୍ଦ ଡରିଗଲା। ତେବେ ଅରବିନ୍ଦ ହଠାତ୍ କହିଲା, ତମକୁ ମତେ ନବା ପୂର୍ବରୁ ମୋ ମାଲିକକୁ ପଚାରିବାକୁ ପଡ଼ିବ, କାରଣ ମୋ ମାଲିକ ଯଦି ଜାଣିଲା ନା ତ ତମମାନଙ୍କୁ ଚଟନି ବନେଇ ଦେବେ। ତାଙ୍କୁ ଆଗେ ପଚାରି ଦିଏ, ତାପରେ ମୁଁ ଯିବି। ହଁ ତୋ ମାଲିକ କୁଆଡ଼େ ଗଲା? ମୋ ମାଲିକ ତମ ଭଳିଆ ଛୋଟ ମୋଟ ଭୂତ ସହିତ ଦେଖା କରନ୍ତିନି, ହେଲେ ତମେ ଯଦି କହିବ ତା ସହିତ ଫୋନରେ କଥା କରାଇ ଦେବି। ହଉ ଠିକ୍ ଅଛି, ଆମେ ବି ଦେଖିବୁ ତୋ ମାଲିକ କିଏ। ଅରବିନ୍ଦ ନିଜର ଫୋନ୍ କାଢ଼ିଲା ଆଉ ସେଥିରେ କିଛି ଟାଇପ୍ କଲା, ଯେଉଁଥିରୁ ଗୋଟିଏ ଶବ୍ଦ ଶୁଣାଗଲା, କୋଡ଼ ବି କାହିଁକି ମନେ ପକେଇଲୁ ମତେ? ସାର୍ ଏଇଠି ଦୁଇଟା ଭୂତ ମୋତେ ଧରିକି ନିଜ ସହିତ ନେବା ପାଇଁ ଚାହୁଁଛନ୍ତି, ସେଇଠି କହିଲେ ମୋତେ ତା ସେବା କରିବା ପାଇଁ, ହେଲେ ମୁଁ ତ ଆପଣଙ୍କ ସେବା କରେ, ଆଉ ମୋତେ କହିଲେ ତୋ ମାଲିକ କିଏ କଥା କରା, ସେଇଥିପାଇଁ ମୁଁ ଆପଣଙ୍କୁ ଏଇଠି ଫୋନ୍ଟାକୁ ଲଗେଇଦେଲି। ଶୁଣବି ମୋ ଲୋକକୁ ଯଦି ତୁମମାନେ କିଛି ବି କରିଛ ନା, ତତେ ମୁଁ ପୁଲାଉ ବନେଇକିରି ଖାଇଯିବି, ବୁଝିଲୁ? ତାପରେ ଫୋନରୁ ବିଜୁଳିର ଗର୍ଜନ ଆଉ ଭୟାନକ ଭୟାନକ ଶବ୍ଦ ଶୁଣାଗଲା। ଦୁଇ ଭୂତ ପରସ୍ପର ଭିତରେ କଥା ହଉଥିଲେ। ଶୁଣେ ମୋତେ ଲାଗୁଛି ୟାର ଶକ୍ତି ଆମଠାରୁ ବେଶୀ ଅଛି, ଆମକୁ ଏ ଲୋକଟାକୁ ଛାଡ଼ିବାକୁ ପଡ଼ିବ, ଆଉ ନହେଲେ ଆଜି ଆମେ ଦୁଇ ଜଣ ଗଲୁ। ଦୁଇ ଭୂତ ଉଭାନ ହେଇଗଲେ। ତାପରେ ଅରବିନ୍ଦ ସେ ଗଛ ପାଖକୁ ଗଲା ଆଉ କହିଲା, ବାବା ଆମକୁ କ୍ଷମା କରିଦିଅ, ଗାଁ ଲୋକମାନେ ତମ ସହିତ ଯାହା ବି କଲେ ଭୁଲ କଲେ ତା ପାଇଁ ମୁଁ କ୍ଷମା ଚାହୁଁଛି, ସମସ୍ତଙ୍କ ଠାରୁ ମୁଁ କ୍ଷମା ଚାହୁଁଛି, ଗାଁ ଲୋକମାନଙ୍କୁ ଛାଡ଼ିଦିଅ, ଏମିତି ଆଉ କରନି। ହଠାତ୍ ବାବା ପ୍ରକଟ ହେଲେ, ମୋ ପାଖରେ ପହଞ୍ଚିବା ଏତେ ସହଜ ନୁହଁ, ହେଲେ ବି ତୁ ନିଜ ଚିନ୍ତା ନ କରିକି ଗାଁ ଲୋକମାନଙ୍କ ଚିନ୍ତା କରିକି ମୋ ପାଖକୁ ଆସିଗଲୁ, ଯା ମୁଁ ତୋ ଗାଁବାସୀମାନଙ୍କୁ କ୍ଷମା କଲି, ଆଜିଠାରୁ ଏ ଜଙ୍ଗଲ ନିଜ ଜାଗାରୁ ହଟିବନି, ଏମିତି ହିଁ ରହିବ। ତାପରେ ସବୁ ଗାଁ ଲୋକ ଫେରି ଆସିଲେ। ଅରବିନ୍ଦ ସବୁ ଗାଁ ଲୋକଙ୍କୁ ନେଇକି ସେଇ ଜାଗାକୁ ଯାଉ ହେଇଥିଲା, ତେବେ ଗାଁର ସବୁ ଲୋକ ମଶାଲ ଧରି ଜଙ୍ଗଲର ବାହାରେ ଠିଆ ହେଲେ। ବୋଉ ତୁ କହ, ମୁଁ ଯଦି ନ ଯାଇଥାନ୍ତି ତ କିଏ ଯାଇଥାନ୍ତା? ହଁ କାହାକୁ ନା କାହାକୁ କେବେ ନା କେବେ ତ ଏଇଟା କାମକୁ କରିବାକୁ ପଡ଼ିଥାନ୍ତା ନା, ତତେ ତ ଖୁସି ହେବା ଦରକାର ଯେ ତୋ ପୁଅ ଏ କାମଟାକୁ କରି ଦେଖେଇଲା। ହଁ ପୁଅ ମୁଁ ବହୁତ ଖୁସି। ହେଲେ ପୁଅ ଏ କାମଟାକୁ ତୁ କେମିତି କରିଲୁ? ବେଶୀ କିଛି ନାହିଁ, ମୁଁ ମୋ କମ୍ପାନୀ ପାଇଁ ଗୋଟେ ଆପ୍ଟା ବନେଇଥିଲି, ସେଇଥିରେ ଯାହା ବି ଟାଇପ୍ କରିବ ଗୋଟେ ଭଏସ୍ ଆସିବ ଆଉ ସବୁ କିଛି କହୁଥିବ, ବସ୍ ସିମ୍ପଲ, ଆମେ ଯେକୌଣସି ଆବାଜ ସେଇଠୁ ବାହାର କରିପାରିବା, ଯେମିତି ଭୂତ, ଝିଅ, ମିଠା ଆବାଜ, ଛୁଆମାନଙ୍କ ଆବାଜ, ସବୁ ଟାଇପ୍ର ଆବାଜ। ଆଉ ମୁଁ ଭାବିଲି ଏଇଟାକୁ ଯଦି ଏଇଠି ୟୁଜ୍ କରିଲି ଆଉ ଭୂତମାନଙ୍କୁ ଯଦି ମୁଁ ଡରେଇ ଦେଲି ଆଉ ଭୂତମାନେ ପଳେଇଲେ, ତାପରେ ରବି ଯେଉଁ ମୋତେ ଆଇଡ଼ିଆଟା ଦେଇଥିଲା
ସେ ଗଛ ପାଖକୁ ମୁଁ ସିଧା ପଳେଇଲି ଆଉ ସେଇଠି କ୍ଷମା ମାଗିଦେଲି ବାସ୍। କିନ୍ତୁ ବାବା ପାଖେ ପହଞ୍ଚିବା ଏତେ ସହଜ ନୁହଁ, ସେଇଥିପାଇଁ କିଏ ବି ପହଞ୍ଚି ପାରିଲାନି। ହେଲେ ବାବା ଭାରି ବଢ଼ିଆ, କିନ୍ତୁ ମୁଁ ସେଇଠି କ୍ଷମା ମାଗିଲି ଆଉ ସିଏ ଆମ ସମସ୍ତଙ୍କୁ କ୍ଷମା କରିଦେଲେ। ତୋ ପାଇଲ ପୁଅ, ଆମ ଗାଁବାସୀ ଏ ଅଭିଶାପରୁ ମୁକ୍ତି ପାଇଗଲା। ଏଇ କାହାଣୀରୁ ଆମେ ଏଇ ଶିକ୍ଷା ପାଇଲେ ଯେ କେବେ କାହାକୁ ବି ଅଧିକ ହଇରାଣ କରିବା କଥା ନୁହଁ। ଲେଖା ଅଛି, କିଛି ନେଲେ ଦେବାକୁ ବି ପଡ଼େ।